এমনি কি খাও হ্যাঁ ভালো এই আম কত করে আম আমি ইউটিউব চ্যানেল খুলছি তো তাই জন্য ভিডিও করে দেখাইছো সবাইকে হাই কর হাই ভালো আছে কি বললে কি নাম আছে ইউটিউব লিট্টু লাইফ অফ লিট্টু 2 সাবস্ক্রাইব করে দেবে দাদা না আমি কালকে নিয়ে গেছিলো বাবা আমি জানি না তোমার কাছে আছে বলে আমি তো আসে না মার্কেট থেকে শুধু ভিডিও করার জন্য সকাল আবার ডিউটি যাব তাই জন্য এসে ইয়ে করবে এଠି ବି ଜଣେ ବାଡ଼ିଆ ବେପାରୀ ଅଛନ୍ତି ବାଡ଼ିଆ ବେପାରୀ ସବୁ ବାଡ଼ିଆ ବେପାରୀ ସବୁ କରନ୍ତି কি বললে হ্যাঁ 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 না না বললে ভালো করে দেখাও ভিডিও করতে যে সিচুয়েশনটা পুরো হ্যাঁ পুরো পুরো মানে এটা পুরোটাই হ্যাঁ পুরোটা যাবে পুরো ওড়িশা যাবে ক্যাচ করছে আমি কলকাতার ভিউটা কীরকম তাই জন্যে হ্যাঁ মাউসী মানে ବହୁତ কষ্ট କରୁଛନ୍ତି ଏମାନେ ନା ଖରା ତରରେ ବସି ସମସ୍ତେ ଖରା ତାଙ୍କର ବିଜନେସ୍ ହେଉଛି 10ଟା ଭଳିଆ କରିବ ଲାଷ୍ଟ 10ଟା ହାଷ୍ଟ 11ଟା ପରେ ନା କେତେ କେତେ ସାଇଡ଼ ନା ଯଦି ଜୋର ଦୌଡ଼ି ଏମାନେ ନା ସରିଗଲା ଆଗକୁ ଆହୁରି ଅଛନ୍ତି ବହୁତ ବଡ଼ ବଜାର ଆମର ଅଚିରେ କମ୍ପାଉଣ୍ଡଠୁ 100 ମିଟର ପାଖାପାଖି ହେବ ବଢ଼ିଆ ଲାଗୁଛି ଦେଖାହେଉଛି ମୁଁ କ୍ୟାମେରାକୁ ଆସିବି ବୋଲି କହୁଛି କିନ୍ତୁ ଆସିପାରୁନି ଗାଡ଼ି ଯେଉଁ ଭଳିଆ ଚାଲୁଛି ମୋତେ ଭଲ ମୋତେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗୁଛି ଏବେ ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କରିନି ଫାଷ୍ଟ ମୁଁ କମ୍ପାନୀରୁ ବାହାରିଲି 50 ମିଟର ଚାଲି ସାରିଲା ପରେ ତାପରେ ମୁଁ ଭାବିଲି କାହାକୁ କ୍ୟାମେରା କରିବି କ'ଣ କରିବି କିନ୍ତୁ ଦେଖିବା ଲୋକ ଏଠି ଏତେ ସପୋର୍ଟ କରୁଛନ୍ତି ଯେ ମାନେ କହିବେ ସେଠି 10 ଟଙ୍କା ପିସ୍ କହିଲେ ଏଠି କେତେ ଟଙ୍କା ପଚାରିବନି ସେ ସାଙ୍ଗେ ସାଙ୍ଗେ ଦେଇଦେବ ନହେଲେ ସେ ଯେଉଁଭଳିଆ କଥା ଯେଉଁଭଳିଆ ରଖିଛି ସେ ମୋତେ ଡାଇରେକ୍ଟ ଖୋବିବ ଏଠି ଏ ଯେଉଁ କଦଳୀପତ୍ର ଦେଖିପାରୁଛ ଆମର ଯେମିତି କଦଳୀପତ୍ର ରହିଲେ ଏ ଯେଉଁ ଖରା ରହୁଛି ନା ଟିକେ ନରମ ରହିବ କଦଳୀପତ୍ର ରହିଲେ ଟିକେ ନରମ ରହିବ ଏଠି ମାଉସୀ ବିଞ୍ଚି ହେଉଛନ୍ତି ଖରାରେ ବସୁଛନ୍ତି ପୁରା ଖରା ବେପାର କରିବେ ଚାଳ ସହିତ ସେଠି ପିଆଜ ନା ଏଠି ପିଆଜ ରାସନ ଦୋକାନରୁ ମାନେ ହଁ ରାସନ ଦୋକାନରୁ ନେବେ ପିଆଜ କିଲୋ କେତେ ଟଙ୍କା କୁହନି ପିଆଜ ଟଙ୍କା ଥିବ ଧରଟା କିଲୋ 26 ଟଙ୍କା ଆଙ୍କ କତିରେ 20 ଟଙ୍କା ଲେଖା ପାଇବ ସିଓର ଦେଖିବ ପ୍ରମାଣ କରିଦେବି ତାଙ୍କୁ ଯାଇ ପଚାରିବି ଭାଇ ପିଆଜ କେଜି କେତେ ଟଙ୍କା ମୁଁ ବଙ୍ଗଳା କହିଦେଉଛି ପିଆଜ କେଜି କେତେ ଟଙ୍କା କିନ୍ତୁ ସେମାନେ କହିଦେବେ 20 ଟଙ୍କା ତା ରାସନ ଦୋକାନ ଯାଇ ପଚାରିବି ଭାଇ ପିଆଜ କେଜି କେତେ ଟଙ୍କା ସେ ନିଶ୍ଚୟ 24 ଟଙ୍କା ନା 26 ଟଙ୍କା ତାଠୁ 2-4 ଟଙ୍କା ଅଧିକ ଯାହା ହେଲେ ନେବେ ଏଠି ଫୋନ୍ ଦୋକାନ ଏଠି ଗୋଟେ ବିରିୟାନୀ ଦୋକାନ ସବୁ ଏମିତି ଦୋକାନ ସବୁ ଅଛି ଆଉ ଏଇଟା ଲାଷ୍ଟ ହେଇଗଲାଣି ଆଉ ଅଛି ସିଆଡ଼କୁ 8-10ଟା ଦୋକାନ ଏତେ ଦୋକାନ ନାହିଁ ସିଆଡ଼େ ସବୁ ଫୋନ୍ ଦୋକାନ ଇଏ ଦୋକାନ ଏଇଟା ଆଉ ରବିବାର ଆସିକି ଦେଖେଇବି ଫାଷ୍ଟ ଭିଡ଼ିଓ ମୁଁ ଏତେ ମାନେ ଧିଅ କ'ଣ ହେଇଗଲାଣି ପୁଣି 9ଟାରେ ଡ୍ୟୁଟି ମୋର 8ଟା ଏବେ 8:20 ହେଇଗଲାଣି ଯାଇକି ପୁଣି ଡ୍ୟୁଟି ଯିବା ଆଉ ସେପଟିକି ମୁଁ ଯାଉଛି ସେପଟରୁ କିଛି ଭିଉ ଦେଖେଇବି ସେପଟିକି ଯାଉଛି ଏବେ ଚାଲୁ ସେପଟିକି ରାସ୍ତା କ୍ରସ୍ କରିବାକୁ ହେଲେ 2-10 ଆସିବାକୁ କୁହନ୍ତିନି ଜନ୍ମ ହେବା ପାଇଁ ପଡ଼ିବ ନା ଫାଷ୍ଟ କଞ୍ଜେଷ୍ଟେଡ୍ ଏରିଆ ସେପଟରୁ ଗାଡ଼ି ଆସୁଛି ଏପଟରୁ ଗାଡ଼ି ଆସୁଛି ଦେଖି ଯାଇକି ରୋଡ଼ କ୍ରସ୍ କରିବା ପାଇଁ ପଡ଼ିବ ସେମାନଙ୍କୁ ଏଠି ଭିଡ଼ିଓ କରି କ'ଣ ଦରକାର ଭାଇ କ୍ୟାମେରାଟା ବି ଅଫ୍ କରିକି ଯିବା ପାଇଁ ପଡ଼ିବ ନହେଲେ କ'ଣ ଦରକାର ଏତେ ରିକ୍ସ ନେବା ଏଟା ଅଛି ମୋର ଗୋଟେ ବନ୍ଧୁ ଆସିଛି ହଁ ଭଲ ସେ ଯାଉଛନ୍ତି କାଠ କାମ କରିବାକୁ ତାଙ୍କର ଚିହ୍ନା ଅଛି ଏଠି ଦେଖ ପିଆଜ ରାସନ ଦୋକାନ ନେବେ ଏଠି ଯାହା ବି 2-3 ଟଙ୍କା ଲେଖା କମ୍ ପାଇବେ ଦାଦା ପିଆଜ କେଜି କତ ଟଙ୍କା 25 ଟଙ୍କା ମାନେ ରାସନ ଦୋକାନରେ ଥିବ ଦେଖିବ 28 ଟଙ୍କାଠୁ 30 ଟଙ୍କା ଭିତରେ ମୁଁ ରାସନ ଦୋକାନରେ ବି ଯାଇକି ଦେଖିବ ପଚାରିଦେବି ଦେଖିବ କେତେ ଟଙ୍କା କେଜି ଆମ୍ବ କତ ଟଙ୍କା 50 ଟଙ୍କାରେ ଆମ୍ବ କିଛି ମିଷ୍ଟି ଅଛି ତ ଦାଦା ମିଠା ବି ଅଛି ହଁ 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 ঠিক আছে দাদা সেটি না সেটি কম এମାନଙ୍କ ଟିକେ ବୁଝିବ ଏମାନଙ୍କ ଟିକେ ବେଶୀ ରେଟ୍ ଥିବ ତାଙ୍କଠୁ କମ୍ ରେଟ୍ ମୁଁ ଏଠି କାହାକୁ ଭାଇ ସମସ୍ତେ ବିଜନେସ୍ କରୁଛନ୍ତି କ'ଣ ଦାଦା ମୁଁ ଓଡ଼ିଆରେ କହୁଛି କାରଣ ହେଇକି ଯେ ଏମାନେ ବଙ୍ଗଳାରେ କହୁନି କଥା ଏମାନେ ତାଙ୍କ ଭିତରେ ଦୋକାନ ଭିତରେ ମୋତେ ବି ଆସିକି ଧରି ପକାନ୍ତି ଯେ ତୁ କାହିଁ ଆମ ରେଟ୍ ତୁ କାହିଁ ବଢ଼େଇଲୁ ସେ ତୁ ଆମ ରେଟ୍ କାହିଁ ବଢ଼େଇଲୁ ତୁ କାହିଁ ଛିଡ଼େଇଲୁ ଏଇ କଥା ବି କହିପାରନ୍ତି ସେଠି ନା ଚିକେନ୍ ସେଣ୍ଟର ଏଠି ଜାଗାରେ ଏପଟ ଲାଇନ୍ଟା ଖାଲି ଚିକେନ୍ ମାଛ ଜୋତା ଛତା ଯାହା ଚାହିଁବ ସେଇଆ ଚିକେନ୍ ଖାଲି ହାଣିକି ଗଦା କରିଦେବ ତାଙ୍କ ଦୋକାନ ଫାଷ୍ଟ ମୁଁ ନେଉଥିଲି ଦେଖିଲେ ଡାକିବି ଏଇଟା ଗୋଟେ ବଡ଼ ମିଠା ଦୋକାନ ଅଛି ଗାଡ଼ି ଆସୁଛି ପ୍ରବଳ ମୁଁ ଏବେ ଟିକେ ଭିଡ଼ିଓଟା ବନ୍ଦ କରିଦେଉଛି ମୁଁ ରାସ୍ତାରେ ଜାମ୍ ହେଇଯାଇଛି ମୁଁ ଏପଟେ ଯାଇପାରିନଥିଲି